ଦୀର୍ଘ ବର୍ଷର ସରକାରର ଗୋଟିଏ ନାରା ଓଡ଼ିଶାର ଥିଲା ସେ ହେଉଛି ମାଆକୁ ସମ୍ମାନ କିନ୍ତୁ ବାସ୍ତବରେ କ'ଣ ମାଆକୁ ମିଳୁଛି ସମ୍ମାନ ଦୀର୍ଘ ବର୍ଷର ସରକାର ଯିଏ କହେ ଗରିବଙ୍କର ହତାକତା ଦୈବ ବିଧାର୍ତା କିନ୍ତୁ ବାସ୍ତବରେ କ'ଣ ଗରିବଙ୍କର ଦୁଃଖ ଶୁଣୁଛନ୍ତି ଏକଥା ଆମେ ମନକୁ କହୁନୁ ଆପଣମାନେ ଏ ଦୃଶ୍ୟ ଦେଖନ୍ତୁ ଏ ଦୃଶ୍ୟ କୌଣସି ଉପନ୍ତା ଉପନ୍ତା ଇଲାକାର ନୁହେଁ ନା ଏ ଦୃଶ୍ୟ କୌଣସି ମା ପ୍ରବଣ ଇଲାକାର ନୁହେଁ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବହରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାରଦା ଗ୍ରାମର ସରକାର ବାସ୍ଫଟ ମାରୁଥିଲେ କିନ୍ତୁ ଫନି ବାତ୍ୟାର ସରିଲା ପରେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣ ଅର୍ଥ ଦେଲେ ଯାହାର ଯାହା କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ଆକଳନ ଅନୁସାରେ ଅର୍ଥ ପ୍ରଦାନ କରିଲେ କିନ୍ତୁ ରାଜ୍ୟ ସରକାର ତାହାକୁ ଠିକ ଭାବେ ବିତରଣ କଲେନି ଯାହାଫଳରେ ଜରିତରେ ଜୀବନ କାଟୁଛନ୍ତି ଗୋଟିଏ ମାଆ ସେ ଆଉ କେହି ନୁହଁନ୍ତି ସେ ହେଉଛନ୍ତି ଗୌରୀ ବି ବି ଯାହାଙ୍କର ସ୍ୱାମୀ ନାହିଁ ସେ ଏହିଭଳି ଚାଳ ଆଉ ପାଲତରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି ଇଏ କ'ଣ ମାଆକୁ ସମ୍ମାନ ଏହା କ'ଣ ସରକାରର କର୍ତ୍ତବ୍ୟ ଆସନ୍ତୁ ଆମେ ଏବେ ଯିବା ଗୌରୀବୀଙ୍କ ସହିତ ସିଧା ସିଧା ଆଲୋଚନା କରିବା ଆପଣ ଯେଉଁ ଫନି ବାତ୍ୟା ପରେ

तम बैंक ब्याङ्कु नै छ म जस हजार नै आसलिङ को, सरपु कि सरपञ्च कहिले आउँदी तर पैसा आसमे जा म तो तिमी गली त कति दौडिक ससिक कहिले पहि गली कहले अच्छा तमै जाओ कि आसदिन कहले बहुत दौडैले मते जम्मी दौडैले पहि कति दौड़ी दौड़ी बहुत दौड़ी कहले त चेक देबि तुमको आउ तम जाओ म चेक देबि ଆଉ ତାପରେ ମୁଁ ତାହସିଲ ଅଫିସ୍ ଗଲି ଦୁଇଥରେ ତିନି ଥରେ ତହସିଲ ଅଫିସ୍ ଗଲି ତାଲ ଅଫିସ୍ ଗଲେ ସେଠି ବି ସେ କେହି ବୁଝିଲେ ନାହିଁ ସେ ସରପଞ୍ଚ ବି ବୁଝିଲେନି ନା ତାହସିଲ ଅଫିସ୍ କେହି ବୁଝିଲେ ନାହିଁ ଆପଣ ଶୁଣୁଥିଲେ ସଂସାର ଗଢ଼ିଛନ୍ତି ଗୋଟିଏ ପାଗଳି ଝିଅକୁ ଆଉ ଗୋଟେ ସାନ ଝିଅକୁ ରଖି ନିଜେ ଗୋଟିଏ ଜାଗାରେ ରୋଷେଇ କରି ତାଙ୍କର ପରିବାରକୁ ଚଳଉଛନ୍ତି ସେଇଥିରେ ସେ ରୋଷେଇ ବନ୍ଦ କରିକିନି ବାରମ୍ବାର ଦୌଡ଼ିଲା ପରେ ବି ତାଙ୍କୁ ଏପର୍ଯ୍ୟନ୍ତ ମିଳିଲାନି ଅନ୍ୟପଟେ ଆମେ ସେ ସରପଞ୍ଚ ସହ ଯୋଗାଯୋଗ କଲୁ ସରପଞ୍ଚ ବାହାରକୁ ଯାଇଛନ୍ତି କିନ୍ତୁ ପୂର୍ବତନ ସରପଞ୍ଚ ଯିଏ ଥିଲେ ତାଙ୍କ ସମୟରେ ଫନି ବେଳେ ତାଙ୍କ ସହ ଯୋଗାଯୋଗ ସେ ବାହାରକୁ ଯାଇଥିବାରୁ ସେ କହିଲେ ଯେ ଆଙ୍କର ପଇସା ଆସିଥିଲା କିନ୍ତୁ ଜିରୋ ବାଲାନ୍ସ ଆକାଉଣ୍ଟ ହୋଇଥିବାରୁ ଏକକାଳୀନ ପଇସା ଆସିନାହିଁ ଦଶ ହଜାର ଆସିଥିଲା ରେଷ୍ଟ ପଇସା ପଞ୍ଚାଅଶୀ ହଜାର ଆସିଥିବ ଯାହାକି ପଇସା ଆସିଥିଲା ଆଉ ଦଶ ହଜାର ବୋଲି ଏ ବ୍ୟା ବ୍ୟାଙ୍କ ଖାତାରେ ଉଲ୍ଲେଖ ଅଛି কিন্তু আউ পঞ্চায় কাংকি তহচিল প্ৰশাসন দৌ নাথাকে সেই তহচিল অফিচ যাওঁ এইটো গোটেই প্ৰশ্ন উঠু নিৰ্বাচন আছিল গেল বিজু জনত দলক ভোট দা কি এই ঘৰকি দশৰ আছু কিন্তু তাৰ দুখ বেলেগ সেই নিজে যিবু জনতা দলৰ চৰিত্ৰ আত্তব্য আচন্তু আমি এবাৰ জে অ পাখ পড়ি সেই ক' ক'ম আপোনাৰ না যাতে গৌৰীবিলাক আপোনাৰ অঞ্চলৰ যি ৰ আজি বহুত দুখৰে চে ৰ আমি মানে বহুত তাই এপট চেপট কৰি যি গাঁৱৰে আমাৰ মুখিয়া মানে অন্তু ধৰা ধৰি কৰি কহৰকু দুই থৰ তাৰপৰা আমি দেখিলোঁ যে কোনো উপায় হৈ পাৰো নাই সেইপাই আমি মানে আজি সাহায্য নকৰকে নকৰকি ৰগ নিৰৱতা ৰকি আনিব ଆଉ ଆପଣ ବି କହୁଛନ୍ତି ଯାଉଛନ୍ତି କ'ଣ ସବୁ ଶୁଣୁଛନ୍ତି ପ୍ରଶାସନିକ ଅଧିକାରୀ ମାନେ କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ କହୁଛନ୍ତି ଆମ ହାତରେ କିଛି ନାହିଁ ଆମେ କ'ଣ କରିପାରିବା ଆଉ ଦେଖିବା ତହସିଲଦାରକୁ ପଚାରିବା ଏ କରିବା ସେ କରିବା ଏମିତି ସାନ୍ତନା ଦେଇକି ଆମମାନଙ୍କୁ ବୁଝାଉଛନ୍ତି ଆଉ କେହି ଆଙ୍କର ସମାଧାନ କରିବାର କରୁନାହାନ୍ତି କିନ୍ତୁ ସାନ୍ତନାମୂଳକ ସାନ୍ତ୍ନା ଦେଇକି ପିଠିକି ଥାପୁଡ଼େଇକି ବିଦା କରିଦେଉଛନ୍ତି ଅନ୍ୟପଟେ ଏଠି ଗୋଟେ କଥା ଉଠୁଛି ପ୍ରଶ୍ନ যি বিজু জনতা দলৰ সমৰ্থন যে চাৰে চাৰি কোটি ওড়ীয়াকৰ দৈৱ বিধা সি এইৰে কোনো গৌৰীবি যাওঁ নেকি কাহি তৰ্থ মিলানি যোনটো কেন্দ্ৰ চৰকাৰ অৰ্থ দে চাৰিলে আপোনাৰ ৰিপ'ৰ্ট নদবা আগৰ ৰাজ্য চৰকাৰ কেন্দ্ৰ চৰকাৰ অৰ্থকু প্ৰদান কৰিলে কণপাই এপৰ্ন্তিলাৰি আজ পঁচাশি হাজার টঙ্কা কোমপা আকাউট আসুন এ হোচ্ছি বড় প্রশ্ন এ সম্বন্ধে আমি তহসিলদার মহত আলো কোণপা মিলু না আমি যাই ছিল বারম্বার যাই কি তহসিলদার মধ্যে রুহেননি কেন না ভিজিট রে যাই সাইট ভিজিট করুক মিললানি সে তহসিলদার মতামত আমি আনিপারু দেখা যাও এ খবর প্রসারণ পরে কদ্বৃতি উদয় হচ্ছে না না প্রশাসনিক আধিকারীক তপ্তরতা প্রকাশ পাচ্ছি না না তা রহলা দেখ कटक जिला सालेपुर रतिकांत पटनायक अर्गोस न्यूज़ यदि आपन को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी बोलंतु नहीं